ବର୍ତ୍ତମାନ ଦେଖନ୍ତୁ, ଯେଉଁ ମା ମାନେ ଆସୁଛନ୍ତି, ସେଇ ଯେଉଁ କପଡ଼ା ଗୁଡ଼େଇ ହେଇକରି, ସେଇ ଭିତରେ ହେଉଛି ଟୋକି ଅଛି, ଝିଅ ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ବହୁତ ଦୂର ଦୂରାନ୍ତରରୁ ଯେଉଁ ଆଦିବାସୀ ଲୋକମାନେ ଆସୁଛନ୍ତି, ମାନେ ହଜାର ହଜାର ଆଦିବାସୀ ମାନେ ସବୁ ରୁଣ୍ଡ ହେଇଛନ୍ତି। ଗତ ଥର ବି ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ପାର୍ଟ 1ରେ। ଯେଉଁ ବର୍ତ୍ତମାନ ଦେଖନ୍ତୁ, ବହୁତ ମାନେ ଅସ୍ତ୍ରଶସ୍ତ୍ର ଧରିକରି ଆସନ୍ତି, ବହୁତ ପୁରୁଣା ପୁରୁଣା ଯେଉଁ ଟାଙ୍ଗି ଧରିଛନ୍ତି। ଆଉ ଏଇଟା ସବୁ ମାନେ ଏଇ ଏବର ନାହିଁ, ବହୁତ ଆଗରୁ ସେ ବ୍ୟବହାର କରି କରି ଆସୁଛନ୍ତି। ଯେଉଁ ପୂଜା କରି କରିବା ପାଇଁ ବହୁତ ମାନେ ଶହ ଶହ ଲୋକ ସବୁ ଆସିଛନ୍ତି, ଆଉ ସମସ୍ତେ କିଛି ନା କିଛି ଅସ୍ତ୍ର ଧରିଛନ୍ତି। ଦେଖନ୍ତୁ, ମାନେ କିଛି ଲୋକ ଧରିଛନ୍ତି ଟାଙ୍ଗି ଧରିଛନ୍ତି, ଆଉ କିଛି ଲୋକ ଆପଣମାନଙ୍କୁ ଦେଖେଇବି ଛୁରୀ ଧରିଛନ୍ତି। ଯେଉଁ ଗତ ଥର ବି ମୁଁ ଆପଣ ଦେଖନ୍ତୁ, ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇ ଯେଉଁ ଧାଡ଼ି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ସାଇଡ଼ ଟାଙ୍ଗି ଆଉ ଗୋଟେ ଚଢ଼େ ଚୁରି ଧରିଛନ୍ତି। ଦେଖନ୍ତୁ ତ, ଏଇ ସବୁ ଲୋକ ଏବେ ଯେଉଁ ପୂଜା ହେବ ସେଇ ପୂଜା ସ୍ଥଳକୁ ଯିବେ, ଆଉ ସେ ଯେଉଁ ହାଣିବେ ସବୁ, ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଏଇଠି ଦେଖନ୍ତୁ, ସବୁ ଛୁରୀ ଧରିଛନ୍ତି, ଆଉ ଯାହା ଯାହା ସବୁ ମାନେ ଏ ଯେଉଁ ଲାଇନ୍ରେ ଧରିଛନ୍ତି, ଜଣେ ପରେ ଜଣେ, ଜଣେ ପରେ ଜଣେ ସେଇଠିକି ଯିବେ। ଆଉ ଏଇଠି କିଛି ଭଲ ଲାଗେ, ବହୁତ ସୁନ୍ଦର ଲାଗେ, ଆଉ ବହୁତ ଭଲ ଲାଗେ, ଆଉ କିଛି ଡର ବି ଲାଗେ, କାହିଁକି ନା ଏଇଠି ମାନେ ସମସ୍ତେ ବହୁତ ଅସ୍ତ୍ରଶସ୍ତ୍ର ଧରିକରି ବି ଆସିଛନ୍ତି। ଦେଖନ୍ତୁ କେମିତି ଭାବରେ ନାଚୁଛନ୍ତି। ଆଉ ଏଇଠି ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଯେଉଁ ଟୋକି, ଯେଉଁଠି ଯେଉଁ ପୂଜା ହୁଏ, ସିଏ ବର୍ତ୍ତମାନ ଆସୁଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି କିଛି କିଛି ଯେଉଁ ଟୋକାମାନେ ସବୁ ଲଢ଼େଇ ଝଗଡ଼ା, ଏଇଟା ତ ନର୍ମାଲ ମାନେ କଥା ହେଉଛି ଯେ ଏମିତି ଜାଗାରେ ଏମିତି ହୁଏ ମାନେ, କିନ୍ତୁ ଲୋକ ବହୁତ ସାବଧାନ ସହିତ ସେଇମାନଙ୍କୁ ସମାଧାନ କରିଦିଅନ୍ତି, ମାନେ ଏତେ ବଡ଼ ଲଢ଼େଇ ହେବା ପାଇଁ ଦିଅନ୍ତି ନାହିଁ ସେଇଠି। ଆଉ ଦେଖନ୍ତୁ, ସମସ୍ତେ ପୁରା ହସ ଖୁସିରେ ବି ନାଚୁଛନ୍ତି। କିଛି କିଛି ଜାଗାରେ ତ ଏମିତି ସମସ୍ତେ ଟିକେ ଟିକେ ପିଇଥିବେ, ତ ସେ କେତେବେଳେ କେମିତି ଭାବରେ ଅଳ୍ପ ତଳ୍ପ ମାନେ ପାଟିତୁଣ୍ଡ ହୁଏ, କିନ୍ତୁ ସେଇଟା ଏତେ ମାତ୍ରାରେ ହୁଏ ନାହିଁ। ସବୁ ଏଇଠି କଣ୍ଟ୍ରୋଲ କରିଦିଅନ୍ତି, ଆଗରୁ ସବୁ ପ୍ରିପେୟାର ହୋଇକରି ଥାଆନ୍ତି ନା, ତ ସେଇଟା ପାଇଁ ଏଠି କିଛି ବଡ଼ ଘଟଣା ଘଟେ ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ମା ମାନେ ଆପଣମାନଙ୍କୁ ଦେଖାଉଛି, ଏ ଯେଉଁ ମା ମାନେ ଯେଉଁ ଆସୁଛନ୍ତି ଯେଉଁ କପଡ଼ା ଉପରେ ଢାଙ୍କି କରି, ତ ସେଇ ଭିତରେ ହିଁ ଟୋକି ଅଛି।